ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ। ବର୍ତ୍ତମାନ ତ ଏବେ ଶୀତ ଦିନ ଚାଲିଛି। ଶୀତ ଦିନେ ବହୁତ ଲୋକଙ୍କର ହାତ ଗୋଡ଼ ଫାଟେ। ସେଥିପାଇଁ ଆମେ ହାତ ଗୋଡ଼ ଯତ୍ନ ଜମା ବି ନେଉନି, ସେଥିପାଇଁ ଆମ ଗୋଡ଼ ହାତ ଫାଟିବାକୁ ଆରମ୍ଭ କରେ। ତ ଆମେ ଶୀତ ଦିନେ କିପରି ଆମ ପାଦ ଆଉ ହାତର ଯତ୍ନ ନେବା, ସେ ବିଷୟରେ ମୁଁ ଆପଣଙ୍କୁ କିଛି ଟିପ୍ସ ବତେଇବି। ତ ସାଙ୍ଗମାନେ, ଯଦି ମୋ ଚ୍ୟାନେଲ୍ ପାଇଁ ଆପଣମାନେ ନୂଆ ଅଛନ୍ତି, ତ ମୋ ଚ୍ୟାନେଲ୍କୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଏଗା ଫ୍ରେଣ୍ଡ। ବେଲ୍ ଆଇକନ୍ ସହିତ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ। ତ ଏବେ ଚାଲନ୍ତୁ, ମୁଁ ସେ ଟିପ୍ସ ବିଷୟରେ ବତେଇବି। ସାଙ୍ଗମାନେ, ଭିଡ଼ିଓଟିକୁ ଏଣ୍ଡ ତକ ଦେଖିବେ ନିଶ୍ଚିତ ଭାବରେ, ସ୍କିପ୍ କରିବେନି। ବହୁତ ଗୁଡ଼ିଏ ମୁଁ ଟିପ୍ସ ବତେଇବି, ଯେଉଁଗୁଡ଼ାକି ଆପଣମାନଙ୍କ କାମରେ ଆସିବ। ଆମେ ପାଦର ଯତ୍ନ ନେବା କିପରି? ଖୋଲା ପାଦରେ ଚାଲିବା ଦ୍ୱାରା ଆମର ଉତ୍ତମ ବ୍ୟାୟାମ ହୋଇଥାଏ। ପାଦରେ ଅଧିକ ସମୟ ଧରି ଜୋତା ପିନ୍ଧିବା ଦ୍ୱାରା ପାଦ ଶକ୍ତ ହୋଇଥାଏ ଏବଂ ଥକିଯିବା ପରି ମନେ ହୁଏ। ଏଣୁ ସେଥିପ୍ରତି ଧ୍ୟାନ ଦିଅନ୍ତୁ। ପାଦକୁ ସୁନ୍ଦର ଓ ସଫା ରଖିବା ପାଇଁ ସେଥିପାଇଁ ନିୟମିତ ପେଡ଼ିକ୍ୟୁର କରନ୍ତୁ। ଏହି ପେଡ଼ିକ୍ୟୁର 2 ସପ୍ତାହ ମଧ୍ୟରେ କରିବା ଉଚିତ। ଖରାଦିନେ ପେଡ଼ିକ୍ୟୁର ନିଶ୍ଚିତ ଭାବେ କରନ୍ତୁ, କାରଣ ଚପଲ ପିନ୍ଧି ବୁଲାବୁଲି କଲେ ଧୂଳି ଜମି ପାଦ କଳା ଦେଖାଯାଏ। ପେଡ଼ିକ୍ୟୁର ଦ୍ୱାରା ଏସବୁ ଦୂର ହୁଏ। ପାଦର ସୌନ୍ଦର୍ଯ୍ୟ ବୃଦ୍ଧି ପାଇଁ ଆପଣ ନେଲ୍ ପଲିସ୍ ବ୍ୟବହାର କରନ୍ତୁ। ଆକର୍ଷଣୀୟ ରଙ୍ଗର ନେଲ୍ ପଲିସ୍ ବ୍ୟବହାର କରନ୍ତୁ। ଆପଣ ପ୍ରତିଦିନ ସବୁଜ ପରିବାରୁ ସୁପ୍ ତିଆରି କରନ୍ତୁ। ଦେଖିବେ, ଆପଣଙ୍କର ରଙ୍ଗ ଗୋଲାପ ପରି ଉଜ୍ଜଳ ଦେଖାଯିବ। ପ୍ରତିଦିନ 2ଟି ଟମାଟୋ ଖାଆନ୍ତୁ ଓ ଟମାଟୋ ସୁପ୍ ବି ପିଅନ୍ତୁ। ବର୍ଷା ଦିନେ ପାଦରେ ବିଶେଷ ଭାବରେ ଯତ୍ନ ନେବାକୁ ପଡ଼ିନଥିଲେ ମଧ୍ୟ ଏହାକୁ ବିଲକୁଲ ବି ହେଳା କରିବା ଅନୁଚିତ। ମୁଲତାନୀ ମାଟିରେ ଅଳ୍ପ କିଛି ଦହି ମିଶାଇ ସେହି ମିଶ୍ରଣର ପ୍ରସ୍ତୁତ ପେଷ୍ଟକୁ ପାଦରେ ଲଗାଇ କିଛି ସମୟ ଛାଡ଼ି ଦିଅନ୍ତୁ। କିଛି ସମୟ ଶୁଖିଗଲା ପରେ ତାକୁ ଧୋଇ ଦିଅନ୍ତୁ। ଏପରି କରିବା ଦ୍ୱାରା ପାଦ କ୍ରମଶଃ ମୁଲାୟମ ହୋଇ ଉଠିଥାଏ। ଶିମିଳି କଣ୍ଟାକୁ ଘୋରି ବନଫୁଲ ତେଲ ସହିତ ମିଶାଇ ଲଗାଇଲେ ପାଦର ସୌନ୍ଦର୍ଯ୍ୟ ବୃଦ୍ଧି ହୁଏ। କାକୁଡ଼ି, ତରଭୁଜ ଆଦିର ରସକୁ ପାଦରେ ଲଗାଇଲେ ପାଦରେ ଥିବା କଳା ଦାଗ ଛାଡ଼ିଯାଏ। ସେ ଚୋପାର ରସକୁ ଲଗାଇଲେ ପାଦରେ ଥିବା କଳା ଦାଗ ଛାଡ଼ିଯାଏ। ଯଦି ଆପଣ ଗୋଡ଼ ଫାଟୁଛି, କଞ୍ଚା ଆମ୍ବର କୋଇଲିକୁ ପାଦରେ ମାଲିସ କଲେ ପାଦ ଆଉ ଫାଟିବ ନାହିଁ। ଶୀତଦିନେ ପାଦକୁ ଗରମ ପାଣିରେ ଧୋଇ ପାଦକୁ ପୋଛି ଭେସଲିନ୍ କିମ୍ବା ସୋରିଷ ତେଲ ଲଗାନ୍ତୁ। ମୋଜା ବି ପିନ୍ଧନ୍ତୁ। ଯେତେ ହାଲୁକା ଜୋତା ଚପଲ ଆପଣ ପିନ୍ଧିପାରିବେ, ସେତେ ଭଲ। ସବୁବେଳେ ସାଲାଡ଼, ଶାଗ, ପିଜୁଳି ଇତ୍ୟାଦି ଖାଆନ୍ତୁ। ଏଥିରେ ପ୍ରଚୁର ପରିମାଣର କ୍ୟାଲସିୟମ୍ ଅଛି। ଶୁଷ୍କ ଏବଂ ଥଣ୍ଡା ବାୟୁ କ୍ୟାଲସିୟମ୍ ଅଭାବରେ ଗୋଇଠି ଫାଟିଥାଏ। ଧୂଳି ଏବଂ କାଦୁଅ ସଂସ୍ପର୍ଶରେ ଆସିଲେ ମଧ୍ୟ ଆମ ଗୋଇଠି ଫାଟିଥାଏ। ଘରେ ଯିବା ଆସିବା କରିବା ସମୟରେ ହାୱାଇ ଜୋତା ପିନ୍ଧିବା ବି ଆବଶ୍ୟକ। ଆପଣମାନେ ଜୋତା ବି ପିନ୍ଧିପାରିବେ ଘରେ। ରାତିରେ ଶୋଇବା ପୂର୍ବରୁ ଅଳ୍ପ ଉଷୁମ ପାଣିରେ ଡେଟଲ୍ ପକାଇ ଆପଣଙ୍କ ପାଦକୁ ଭଲ ଭାବରେ ଧୋଇ ଦିଅନ୍ତୁ। ସେ ପାଦକୁ ଭଲ ଭାବେ ସଫା କପଡ଼ାରେ ପୋଛି ସେଥିରେ ଭେସଲିନ୍, ବୋରୋଲିନ୍ ଯଦି ଆପଣଙ୍କ ଘରେ ଥିବ, ଆପଣମାନେ ତାକୁ ଲଗାଇ ପାରିବେ। ଗ୍ଲିସରିନ୍ ଟୋପା ବି ଲେମ୍ବୁ ପାଣିରେ ପକାଇ ଆପଣ ଲଗାଇ ପାରିବେ ପାଦରେ। ପାଦର ମାଲିସ ଗୋଇଠି ପାଖରୁ ଆରମ୍ଭ କରନ୍ତୁ। ଦୁଇ ହାତରେ ଗୋଲାକାର ଆକାରରେ ଆପଣ ଉପରୁ ତଳକୁ ମାଲିସ କରନ୍ତୁ। ପାଦର ଆଙ୍ଗୁଠି ହାତର ଆଙ୍ଗୁଠି ତର୍ଜନୀ ଦ୍ୱାରା ଚାପ ଦିଅନ୍ତୁ। ଖାଲି ପାଦରେ କିଛି ସମୟ ଆଙ୍ଗୁଠିର ଅଗ୍ରଭାଗରେ ଛିଡ଼ା ହୋଇ ଗୋଇଠି ଉଠାଇକି ରଖନ୍ତୁ। ଗୋଇଠି କଳା ପଡ଼ିଥାଏ, ତେବେ ଉଷୁମ ପାଣିରେ କିଛି ବୁନ୍ଦା ହାଇଡ୍ରୋଜେନ୍ ପେରକ୍ସାଇଡ଼ ପକାଇ ପାଦକୁ ସଫା କରନ୍ତୁ। ଦେଖିବେ, ସେ କଳା ଯେଉଁ ପଡ଼ିଯାଇଥିବ, ସେ କଳା ଦାଗ ଛାଡ଼ିଯିବ। ଚାମଚ ଚିନିରେ ଚାମଚ ଲେମ୍ବୁ ରସ ମିଶାଇ ହାତରେ ଘଷିଲେ ହାତ ମୁଲାୟମ ରହିଥାଏ। ସୋରିଷ ତେଲରେ ମହମ ଗରମ କରନ୍ତୁ। ଶୋଇବା ସମୟରେ ପାଦର ଫାଟିବା ଜାଗାରେ ଲଗେଇକି ମୋଜା ପିନ୍ଧି ଦିଅନ୍ତୁ। ଦେଖିବେ, ଆପଣଙ୍କ ଫାଟ ଏକଦମ ଭଲ ହେଇଯିବ। ଗୋଡ଼ ଫାଟିବା ଜାଗାରେ କାଗଜ ଲେମ୍ବୁ ଘଷିଲେ ବି ଆଉ ଗୋଡ଼ ଫାଟିବ ନାହିଁ। ଗରମ ପାଣିରେ ଲୁଣ ପକାଇ କିଛି ସମୟ ପାଦକୁ ବୁଡ଼ାଇ ରଖିଲେ ପାଦର ଥକା ମେଣ୍ଟିବା ସହ ଆରାମ ମଧ୍ୟ ମିଳିଥାଏ। ପ୍ରତ୍ୟେକ ଦିନ ଶେଯରୁ ଉଠିବା ସମୟରେ ବେସନ ପାଣିରେ ପାଦ ଧୁଅନ୍ତୁ। ଗାଧୋଇବା ଆଗରୁ ହଳଦୀ ଓ ଲେମ୍ବୁ ରସ ମିଶାଇ ପାଦରେ ମାଲିସ କରନ୍ତୁ। କାକୁଡ଼ି, ତରଭୁଜର ଚୋପାକୁ ପାଦରେ ଲଗାଇଲେ ପାଦର ସୌନ୍ଦର୍ଯ୍ୟ ବୃଦ୍ଧି ହୋଇଥାଏ। ପାଦକୁ ସର୍ବଦା ସୂର୍ଯ୍ୟକିରଣ ଠାରୁ ଦୂରେଇ ରଖନ୍ତୁ। ଯେତେ ସମ୍ଭବ ଆପଣ ମାଲିସ କରନ୍ତୁ। ମାଲିସ ଦ୍ୱାରା ରକ୍ତ ମାଲିସ ଦ୍ୱାରା ରକ୍ତ ସଞ୍ଚାଳନର ସୁଫଳ ମିଳିଥାଏ। ପାଦରେ ହର୍ବାଲ ତେଲ ବା ବଡି ଲୋସନ ଦ୍ୱାରା ବ୍ୟବହାର ଦ୍ୱାରା ପାଦ ଏବଂ ଗୋଇଠି ତାର ପାଖାପାଖି ସୁକୋମଳ ଏବଂ ମୂଲ୍ୟାୟମ ହୋଇଥାଏ। ସାଙ୍ଗମାନେ, ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥାଏ, ତ ମୋ ଭିଡ଼ିଓକୁ ସେୟାର ନିଶ୍ଚିତ ଭାବେ କରିବେ। ରହିଲି, ଜୟ ଜଗନ୍ନାଥ।